ଆଜି ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିରକୁ ବାହୁଡ଼ିବେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ବାହୁଡ଼ା ଯାତ୍ରା ଅବସରରେ ମାଉସୀ ମା ମନ୍ଦିରରେ ସକାଳୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ତିନି ଠାକୁର ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ତେବେ ଠାକୁରଙ୍କ ଏହି ଦିବ୍ୟ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ରଥାରୂଢ଼ ତିନି ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପୂର୍ବାହ୍ନ ପାଖାପାଖି ପାଞ୍ଚଟା ସମୟରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ଏ ଅବସରରେ ରାଇରଙ୍ଗପୁର ବଡ଼ଦାଣ୍ଡ ବେଶ ଉତ୍ସବ ମୁଖର ହୋଇପଡ଼ିଥିଲା। ଆଜି ବାହୁଡ଼ା ଯାତ୍ରା ଭଲରେ ଭଲରେ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆସନ୍ତାକାଲି ପୁଣି ରଥ ଟଣା ହେବ। ଆସନ୍ତାକାଲି ଏକାଦଶୀ ପଡ଼ୁଥିବାରୁ ରଥ ଉପରେ ସୁନା ବେଶ ଲାଗି କରାହେବ। ଏଣୁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମର ପୁରା ମୟୂରଭଞ୍ଜବାସୀଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ।